ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ସ୍ନାତକୋତ୍ତର କାର୍ଯ୍ୟକ୍ରମ ଓଡ଼ିଆ। ଆଜି ଆଲୋଚନା କରିବା MA ପେପର 10 ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତିର ବ୍ଲକ୍ 1 ଅର୍ଥାତ୍ ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ସଂକ୍ଷିପ୍ତ ଇତିହାସ, ଏହାର ଚତୁର୍ଥ ଏକକ ଅସ୍ତିତ୍ୱବାଦ ଓ ବାସ୍ତବବାଦ। ଏହି ପାଠଟିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସାମ୍ପ୍ରତିକ ପରିସ୍ଥିତିରୁ ଲକ୍ଷ୍ୟ କଲେ ଏହା ଜଣାପଡ଼େ ଯେ ପାଶ୍ଚାତ୍ୟ ସମାଲୋଚନା ସାହିତ୍ୟ ବହୁ ଦିଗରୁ ସମୃଦ୍ଧ। ପାଠକୀୟ ଦୃଷ୍ଟିଭଙ୍ଗୀକୁ ପ୍ରସାରିତ କରିବା ସହିତ ଜଣେ ସମାଲୋଚକର ମୌଳିକ କର୍ତ୍ତବ୍ୟ କ'ଣ ରହିଛି ସେ ସମ୍ପର୍କରେ ଏହା ସଚେତନ କରାଇ ଆଜି ବିଶ୍ୱମୁଖୀ କରାଇଛି। ସାହିତ୍ୟକୁ ସଂକୀର୍ଣ୍ଣ ଆଞ୍ଚଳିକ ଦୃଷ୍ଟିଭଙ୍ଗୀକୁ ନେଇ ସାହିତ୍ୟର ତର୍ଜମାରେ ଆସିଛି ବିରାଟ ବଡ଼ ପରିବର୍ତ୍ତନ। ଏହି ଜଗତୀକରଣର ଯୁଗରେ ସାହିତ୍ୟ ଆଜି ଆଉ ସଂକୀର୍ଣ୍ଣ ମନା ହୋଇ ରହିନାହିଁ ବା ଆଞ୍ଚଳିକତା ମଧ୍ୟରେ ସୀମାବଦ୍ଧ ହୋଇ ନ ରହି ଏହା ହୋଇଛି ବିଶ୍ୱବ୍ୟାପୀ। ସମାଲୋଚକର ଦୃଷ୍ଟିକୁ ଶାଣିତ ତୀକ୍ଷ୍ଣ କରିବା ପାଇଁ ବିଭିନ୍ନ ପ୍ରକାର ବାଦର ଅନୁପ୍ରବେଶ ଘଟିଛି। ଏହିସବୁକୁ ଦୃଷ୍ଟିରେ ରଖି ସମୀକ୍ଷା ସାହିତ୍ୟରେ ମଧ୍ୟ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବାରେ ଲାଗିଛି। ଏହି ପ୍ରସଙ୍ଗରେ ଅସ୍ତିତ୍ୱବାଦ ଏବଂ ବାସ୍ତବବାଦ ମଧ୍ୟ ଦୁଇଗୋଟି ବାଦ ଯାହାକି ଏହି ପାଶ୍ଚାତ୍ୟ ସମାଲୋଚନା ସାହିତ୍ୟରେ ପ୍ରବେଶ କରିଛି। ଜୀବନର ସମସ୍ତ ଆଧାରର ନିଷ୍ଠାପର ରୂପାୟନ ହେଉଛି ବାସ୍ତବବାଦ। ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏହା ନୈତିକତା ଏବଂ ଆଦର୍ଶବାଦର ଜୟଗାନ କରେ। ଯାହା ସତ୍ୟ ତାହାକୁ ଏହି ବାସ୍ତବବାଦରେ ପ୍ରକାଶ ପାଏ। ସତ୍ୟ ଯେତେ କୁତ୍ସିତ କଦାକାର ହେଲେ ମଧ୍ୟ ବାସ୍ତବବାଦୀ ସ୍ରଷ୍ଟା ଏହାକୁ ରୂପ ଦେଇଥାଏ। ସାହିତ୍ୟ ଓ କଳା ତା'ର ସାର୍ବଜନୀନ ସାର୍ବକାଳିକ ମୂଲ୍ୟବୋଧକୁ ମଧ୍ୟ ବଜାୟ ରଖେ। ପାଶ୍ଚାତ୍ୟ ସାହିତ୍ୟ ଦର୍ଶନର ଏକ ପ୍ରମୁଖ ପ୍ରସଙ୍ଗ ହେଉଛି ଏହି ଅସ୍ତିତ୍ୱବାଦ। ମନୁଷ୍ୟର ସ୍ଥିତି ବା ଅସ୍ତିତ୍ୱ ହେଉଛି ଏହାର ମୂଳ ଆଧାର। ଏହି ଅସ୍ତିତ୍ୱବାଦ ହେଉଛି ଏକ ପ୍ରତିରୋଧର ଦର୍ଶନ। ବିଜ୍ଞାନ ଯୁଗରେ ଯେହେତୁ ବର୍ତ୍ତମାନ ଯନ୍ତ୍ରର ଗୁରୁତ୍ୱ ବଢ଼ିବାରେ ଲାଗିଛି, ଏଣୁ ଏହି ବିଜ୍ଞାନ ଯୁଗ ଯନ୍ତ୍ର ଯୁଗ ପାଲଟିଛି। ଲୋକତାନ୍ତ୍ରିକ ଶାସନ ବ୍ୟବସ୍ଥା, ସାମାଜିକ ସଙ୍କଟବୋଧ ମନୁଷ୍ୟର ଆଜି ବ୍ୟକ୍ତିତ୍ୱକୁ ଲୋପ କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲେଣି। ଏଥିରେ ବିଜ୍ଞାନ ଏବଂ ଏହି ଯନ୍ତ୍ର ଯୁଗର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଣୁ ଅସ୍ତିତ୍ୱବାଦୀମାନେ ଏହାର ବିରୋଧ କରିଛନ୍ତି। ସେମାନେ ମଣିଷର ଆତ୍ମବିଶ୍ୱାସ ଓ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏହି ଦର୍ଶନର ସ୍ୱାତନ୍ତ୍ର୍ୟକୁ ଉପଲବ୍ଧି କରି ଏହି ଅସ୍ତିତ୍ୱବାଦ ସମ୍ପର୍କରେ ଜାଣିବା ନିହାତି ଜରୁରୀ। ସେହିପରି ଆଉ ଗୋଟିଏ ବାଦ ହେଉଛି ବାସ୍ତବବାଦ। ବାସ୍ତବବାଦୀ ସ୍ରଷ୍ଟା ସମାଜ ଜୀବନ ସହିତ ନିବିଡ଼ ଭାବରେ ଜଡ଼ିତ। ସମସାମୟିକ ସମାଜ ଜୀବନ ଓ ପରିବେଶରୁ ଏହାର ଉପାଦାନ ସେମାନେ ସଂଗ୍ରହ କରନ୍ତି। ସାଧାରଣ ଜନତାର ଆଶା ଆକାଂକ୍ଷା ଏଥିରେ ବାସ୍ତବ ରୂପ ନିଏ। କାଳ୍ପନିକତାକୁ ଏଥିରୁ ବାଦ ଦିଆଯାଏ। ଜୀବନର ବ୍ୟାପକ ଓ ବାସ୍ତବ ଦିଗକୁ ପ୍ରକାଶ କରିଥିବା ଏହି ବାଦ ବା ଏହି ଚିନ୍ତାଧାରା ହେଉଛି ବାସ୍ତବବାଦ। ଏଣୁ ମୋଟାମୋଟି ଭାବେ କହିଲେ ଅସ୍ତିତ୍ୱବାଦ ହେଉଛି ମଣିଷର ବର୍ତ୍ତମାନ ବିଜ୍ଞାନ ଯୁଗରେ, ଯନ୍ତ୍ର ଯୁଗରେ, ଲୋକତାନ୍ତ୍ରିକ ଶାସନ ବ୍ୟବସ୍ଥା ଯୁଗରେ ଏବଂ ଚାରିଆଡ଼େ ସାମାଜିକ ସଙ୍କଟବୋଧ ହେତୁ ମଣିଷର କିପରି ଅସ୍ତିତ୍ୱ ଲୋପ ପାଇବାକୁ ବସିଛି, ତେଣୁ ଏହି ଅସ୍ତିତ୍ୱକୁ କେମିତି ପୁନଃ ଉଜ୍ଜୀବିତ କରାଯାଇପାରିବ, ମଣିଷର ଆତ୍ମବିଶ୍ୱାସକୁ ବଢ଼ାଇ ବ୍ୟକ୍ତିଗତ ସ୍ୱାଧୀନତାକୁ କିପରି ଗୁରୁତ୍ୱ ଦିଆଯିବ, ଏହି ଦର୍ଶନକୁ ପାଥେୟ କରି ଯେଉଁ ବାଦଟି ଗଢ଼ି ଉଠିଛି ତାହା ହେଉଛି ଅସ୍ତିତ୍ୱବାଦ। ଏବଂ ବାସ୍ତବବାଦ କହିଲେ
ବାସ୍ତବ କଥାକୁ ବାସ୍ତବ ସମାଜରୁ ଗ୍ରହଣ କରି କିପରି ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଏହି ବାସ୍ତବବାଦରେ ରୂପାୟିତ କରାଯିବ, ଯେଉଁଥିରେ କୌଣସି କାଳ୍ପନିକତା ନଥିବ, ଯାହାକି ଜୀବନର ବ୍ୟାପକ ଓ ବାସ୍ତବ ଦିଗକୁ ପ୍ରକାଶ କରିବ। ଏଣୁ ବର୍ତ୍ତମାନ ଏହି ଦୁଇଟି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା। ପ୍ରଥମେ ରହିଛି ଅସ୍ତିତ୍ୱବାଦୀ ଧାରଣା। ମାନବିକ ସଙ୍କଟର ସ୍ପଷ୍ଟ ଓ ଯଥାର୍ଥ ଅଭିବ୍ୟକ୍ତିର ପରିଚାୟକ ହେଉଛି ଅସ୍ତିତ୍ୱବାଦୀ ଦର୍ଶନ। ଦର୍ଶନ, ସାହିତ୍ୟ, ରାଜନୀତି, ସମାଜ ବିଜ୍ଞାନ, ନୀତିଶାସ୍ତ୍ର, ମନୋବିଜ୍ଞାନ ଏସବୁ ହେଉଛି ଏହାର ଅଂଶ। ମଣିଷର ଅର୍ଥହୀନ, ନିଃସଙ୍ଗ ଓ ଅନ୍ତଃସାର ଶୂନ୍ୟ ଜୀବନଧାରାକୁ ଅସ୍ତିତ୍ୱବାଦୀ ଦାର୍ଶନିକମାନେ ଖୁବ୍ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ତେଣୁ ଏ ପ୍ରକାର ଏକ ଯୁଗାନ୍ତକାରୀ ସାହିତ୍ୟ ଦର୍ଶନ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଏହାର ଉଦ୍ଭବ, ବିକାଶ ଅସ୍ତିତ୍ୱବାଦୀ ସାହିତ୍ୟର ମୁଖ୍ୟ ଉପାଦାନ ବୋଲି ସେମାନେ କୁହନ୍ତି। ବାସ୍ତବବାଦକୁ ଅପରପକ୍ଷରେ କୁହାଯାଏ ରିଏଲିଜିମ୍, ଯାହାକି କୌଣସି ଏକ ଘଟଣା, ବସ୍ତୁର ତଥ୍ୟାତ୍ମକ ବିବରଣୀ, ବସ୍ତୁର ଚିତ୍ରଣରେ କୌଣସି କାଳ୍ପନିକତା ସେଥିରେ ରହେ ନାହିଁ। ଯାହାକୁ ଯେପରି ଦେଖିବ ଠିକ୍ ସେହିପରି ସାହିତ୍ୟରେ ମଧ୍ୟ ତାହାକୁ ପ୍ରକାଶ କରିବ। ତେଣୁ ଏହାକୁ କୁହାଯାଏ ବାସ୍ତବବାଦ, ଯାହାକି ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ବର୍ତ୍ତମାନ ଏହି ଅସ୍ତିତ୍ୱବାଦୀ ଧାରଣା କ'ଣ, ୟା ସମ୍ବନ୍ଧରେ ଆଲୋଚନାଟିଏ କରିବା। ଅସ୍ତିତ୍ୱବାଦୀ ଧାରଣା। ଅସ୍ତିତ୍ୱବାଦର ପ୍ରଭାବରେ ଉତ୍ତର 60 ଓଡ଼ିଆ କବିତା ଏତେ ମାତ୍ରାରେ ପ୍ରଭାବିତ ହୋଇଛି ଯେ କ୍ରମେ ଅସ୍ତିତ୍ୱବାଦୀ ଦର୍ଶନ ଏକ ନାନ୍ଦନିକ ମାନସିକତାରେ ରୂପାନ୍ତରିତ ହୋଇଛି। ଯେକୌଣସି ରଚନାରେ ନିଃସଙ୍ଗତା, ଦୁଃଖର ଚିତ୍ର ଦେଖିଲା ମାତ୍ରେ ଆମେ ଏହାକୁ ଅସ୍ତିତ୍ୱବାଦୀ କବିତା ବୋଲି କହିଦେଉ। ଏହା ସ୍ୱୀକାର କରିବାରେ ଦ୍ୱିଧା ନାହିଁ ଯେ ସାହିତ୍ୟରେ ଅସ୍ତିତ୍ୱବାଦର ପରିଚୟ ଯେତିକି ଅସ୍ପଷ୍ଟ ସେତିକି ଗ୍ରହଣଯୋଗ୍ୟ ହୋଇପାରିଛି। ତାହେଲେ ଏଠି ପ୍ରଶ୍ନ ଆସେ, କ'ଣ ଏହି ଅସ୍ତିତ୍ୱବାଦୀ ଚିନ୍ତାଧାରା, କେଉଁ ପରିପ୍ରେକ୍ଷୀରେ ଏହାର ସୃଷ୍ଟି ହୋଇଥିଲା? ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଫ୍ରାନ୍ସରେ ଥିବା ପାରମ୍ପରିକ ଈଶ୍ୱର ବିଶ୍ୱାସ ଉପରେ ଅନାସ୍ଥା ଭାବ ଦେଖାଦେଇଥିଲା। ଭୌତିକ ନୀତିବାଦୀମାନେ ଈଶ୍ୱର ଧାରଣା ବ୍ୟତୀତ ତର୍କ ଉପରେ ବେଶୀ ଗୁରୁତ୍ୱ ଦେଲେ। ତତ୍କାଳୀନ ପାଶ୍ଚାତ୍ୟ ଦାର୍ଶନିକମାନେ ବୈଜ୍ଞାନିକ ଯୁକ୍ତିବାଦୀ ସିଦ୍ଧାନ୍ତ ଉପରେ ହିଁ ଗୁରୁତ୍ୱ ଦେଲେ। ବିଜ୍ଞାନ ସମ୍ମତ ଦୃଷ୍ଟିକୋଣ ଜାଗତିକ ବସ୍ତୁର ବସ୍ତୁତ୍ୱ ସମ୍ପର୍କରେ ଅନୁଶୀଳନ କରେ, ମାତ୍ର ମାନବୀୟ ଦୃଷ୍ଟିକୋଣ ବସ୍ତୁ ମଧ୍ୟରେ ନିହିତ ଥିବା ଗୁଣାବଳୀକୁ ଗୁରୁତ୍ୱ ଦିଏ। ଅସ୍ତିତ୍ୱବାଦୀ ଚିନ୍ତାଧାରା ଏହି ଧାରଣାର ବଶବର୍ତ୍ତୀ ଅଟେ। ଅସ୍ତିତ୍ୱବାଦୀମାନଙ୍କ ମତରେ ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, ପ୍ରୟୋଗାତ୍ମକ ମନୋବିଜ୍ଞାନ କୌଣସି ବସ୍ତୁର ସାମଗ୍ରିକ ସତ୍ତା ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା ପ୍ରଦାନ କରିନପାରେ। ମାନବୀୟ ଦୃଷ୍ଟିକୋଣ ବିନା ଏହା ପୂର୍ଣ୍ଣତା ପ୍ରାପ୍ତି ହୋଇପାରେ ନାହିଁ। ତେଣୁ ଅସ୍ତିତ୍ୱବାଦୀ ଦାର୍ଶନିକମାନେ ମନୁଷ୍ୟକୁ ଗୁରୁତ୍ୱ ଦେବା ସହିତ ତାର ଅସ୍ତିତ୍ୱକୁ ମଧ୍ୟ ପ୍ରାଧାନ୍ୟ ଦେଲେ। ତେବେ ଏହି ଅସ୍ତିତ୍ୱବାଦର ସଂଜ୍ଞାଟି କ'ଣ? ନା, ଅସ୍ତିତ୍ୱବାଦ ସେହି ଦାର୍ଶନିକ ଦୃଷ୍ଟିକୋଣ ଯାହାକି ଅସ୍ତିତ୍ୱକୁ ବ୍ୟକ୍ତିତ୍ୱ ଠାରୁ ଅଧିକ ଗୁରୁତ୍ୱ ଦିଏ। ଅସ୍ତିତ୍ୱ ଓ ବ୍ୟକ୍ତିତ୍ୱ ମଧ୍ୟରେ ଏକ ସୂକ୍ଷ୍ମ ପାର୍ଥକ୍ୟ ରହିଛି। ଅସ୍ତିତ୍ୱ ମଣିଷର ଏକ ଚେତନା ମାତ୍ର। ଅସ୍ତିତ୍ୱ ହେଉଛି ମଣିଷର ଏକ ଚେତନା ମାତ୍ର। ବ୍ୟକ୍ତିତ୍ୱ ଏକ ଆରୋପିତ ଗୁଣ। ବ୍ୟକ୍ତିତ୍ୱ ଦ୍ୱାରା ମଣିଷକୁ ଚିହ୍ନେଇ ଦିଆଯାଏ, କିନ୍ତୁ ତାର ଅସ୍ତିତ୍ୱକୁ ସ୍ପର୍ଶ କରିହୁଏ ନାହିଁ। ଗୋଟିଏ ଉଦାହରଣରୁ ଏହା ସ୍ପଷ୍ଟ ହୋଇପାରିବ। ଧରାଯାଉ ଆପଣ ଜାଣିଥିବା ଗୋଟେ ଚରିତ୍ର, ସେ ହେଉଛି ରାମଚନ୍ଦ୍ର ମଙ୍ଗରାଜ। ମଙ୍ଗରାଜ ବ୍ୟକ୍ତିତ୍ୱରୁ ଆମେ ତାଙ୍କୁ ଜାଣିଥାଉ ଯେ ସେ ଜଣେ ଜମିଦାର, ଜମି ପ୍ରତି ତାଙ୍କର ଅହେତୁକ ଆସକ୍ତ, ଆଉ ପୋଇଲି ଚମ୍ପା ପ୍ରତି ତାଙ୍କର ଅହେତୁକ ଆସକ୍ତି। ତ ଏମିତି ଅନେକ କିଛି, ଜମି ପ୍ରତି ଅହେତୁକ ଆସକ୍ତି, ପୋଇଲି ଚମ୍ପା ପ୍ରତି ଅହେତୁକ ଆସକ୍ତି। ତ ମଙ୍ଗରାଜକୁ ନେଇ ଏମିତି ବହୁତ କଥା ମଧ୍ୟ ବର୍ଣ୍ଣନା କରାଯାଇପାରେ। ତେଣୁ ଏ ସମସ୍ତ ବର୍ଣ୍ଣନାକୁ ଏକତ୍ର କରିଦେଲା ପରେ
ଏପରି କିଛି ଅକୁହା ଅବର୍ଣ୍ଣନୀୟ ମଧ୍ୟ ଦିଗ ରହିଯାଏ ଯାହାକି ମଙ୍ଗରାଜକୁ ପୂର୍ଣ୍ଣତା ଆଣିଦିଏ ନାହିଁ। ତେବେ ଏହି ବର୍ଣ୍ଣନାଟି କ'ଣ? ଏହା ହିଁ ହେଉଛି ମଙ୍ଗରାଜଙ୍କ ଅସ୍ତିତ୍ୱ। ବୈଜ୍ଞାନିକ ସିଦ୍ଧାନ୍ତ କହେ ଯେ ଯୁକ୍ତିସିଦ୍ଧ ମାର୍ଗରେ ଅସ୍ତିତ୍ୱ ସମ୍ପର୍କରେ ଧାରଣା କରିହେବ ନାହିଁ। ଯୁକ୍ତି କଲେ ଅସ୍ତିତ୍ୱ ଉପରକୁ ଆମେ ଆସିପାରିବା ନାହିଁ। ଏଥିନିମିତ୍ତ ଗୋଟେ ମାନବୀୟ ଦୃଷ୍ଟିକୋଣର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଏଥିରେ ଆମେ ଏକମତ ହେବା ଯେ ବିଜ୍ଞାନ, ସାହିତ୍ୟ, ଦର୍ଶନ ସବୁଥିରେ ଅସ୍ତିତ୍ୱକୁ ଗୁରୁତ୍ୱ ଦିଆ ନଯାଇ ବ୍ୟକ୍ତିତ୍ୱକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରାଯାଇଛି। ପୁନଶ୍ଚ ଫେରିବା ମଙ୍ଗରାଜଙ୍କ ପାଖକୁ। ମଙ୍ଗରାଜଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଆମେ ପୂର୍ବରୁ କହିଲେ ଯେ ସେ ହେଉଛନ୍ତି ଜଣେ ଜମିଦାର। ଜମି ପ୍ରତି ଆସକ୍ତି ଅଛି, ପୋଇଲି ଚମ୍ପା ପ୍ରତି ଆସକ୍ତି ଅଛି। ସେ ତାଙ୍କ ଜମିଦାରୀ ଭିତରେ ନିଜ ଜୀବନ ଠିକ୍ ଭାବରେ ବଞ୍ଚୁଥିଲେ। ମାତ୍ର ଯେଉଁଦିନ ଏକ ସୁଦୃଶ୍ୟ ଧାନ ଜମି ତାଙ୍କ ଆଖିରେ ପଡ଼ିଲା, ସେହିଦିନ ସେ ଏକ ସିଂହ ପାଲଟି ଗଲେ। ପୂର୍ବ ସତ୍ତାର ବିଲୋପ ଘଟିଲା। ମାଟି ଭିତରେ ଦେଖାଯାଉନଥିବା ଏକ ଗୁମ୍ଫା ଭିତରକୁ ଯାଇ ଲୁଚିଗଲେ। ମଙ୍ଗରାଜ ରୂପୀ ସିଂହକୁ ଆଉ ବାହ୍ୟ ଜଗତରେ କେହି ଚିହ୍ନି ପାରିଲେ ନାହିଁ। ସମସ୍ତେ ଅପରିଚିତ ପାଲଟିଗଲେ। ମଙ୍ଗରାଜ ରୂପୀ ସିଂହ ନିଜେ ନିଜକୁ ପ୍ରଶ୍ନ ପଚାରିବା ଆରମ୍ଭ କଲା, ମୁଁ କିଏ? ମୋ ନାମର କି ଅର୍ଥ ରହିଛି? ମୋତେ କାହିଁକି ଜନସାଧାରଣ ଚିହ୍ନିବେ ନାହିଁ? କାହିଁକି ମୋତେ ଜମିଦାର କୁହାଯିବ ନାହିଁ? ଏମିତି ଅନେକ ପ୍ରଶ୍ନ। ଏହାପରେ ପୁଣି ଭାବାନ୍ତର, ଏସବୁ ତ ମିଛ। ମୁଁ ମୋର ନାମ, ପରିଚୟ, ମୋର ଜମିଦାରୀ କିଛି ସତ ନୁହଁ। ମୁଁ ଗୋଟାଏ ସିଂହ। ମୋର ଚତୁଃପାର୍ଶ୍ୱର ପରିଚିତ ଆତ୍ମୀୟମାନେ ଏହି ଅସ୍ତିତ୍ୱକୁ ଦେଖିପାରୁନାହାନ୍ତି। ମୋ ଭିତରେ ବର୍ତ୍ତମାନ ସିଂହର ଅସ୍ତିତ୍ୱ। ବର୍ତ୍ତମାନ ମୁଁ ମୋର ପରିଚିତ ପୃଥିବୀ ସମ୍ପର୍କରେ ଚିନ୍ତା କରୁଛି। ମୋ ପାଖରେ ଯେଉଁମାନେ ଅଛନ୍ତି ଏମାନେ କିଏ? ଏମାନଙ୍କ ପାଇଁ ମୋର କିଛି ଅବଦାନ ଥିଲା ଯାହା ମୁଁ ସିଂହରେ ପରିଣତ ହେବା ପରେ କରିପାରିଲି ନାହିଁ। ତ ବର୍ତ୍ତମାନ ଏ ଦୁଇଟି ପ୍ରଶ୍ନରୁ ସ୍ପଷ୍ଟ ହେଲା ଯେ ଅସ୍ତିତ୍ୱକୁ ନେଇ ଯେତେ ସବୁ ପ୍ରଶ୍ନ ଆସିଛି ସେସବୁ ମଣିଷ ଆଉ ସିଂହରେ ରୂପାନ୍ତରିତ ହେବା ପରେ। ରୂପାନ୍ତରଣ ପ୍ରକ୍ରିୟା ସମ୍ପର୍କରେ ସ୍ପଷ୍ଟ ଧାରଣା କାଫକା ନିଜର ମେଟାମର୍ଫୋସିସ୍ ଗଳ୍ପରେ ମଧ୍ୟ ପ୍ରଦାନ କରିଛନ୍ତି। ଗଳ୍ପରେ ମଧ୍ୟ ଅନୁରୂପ ଭାବରେ ସାମ୍ସା ଗ୍ରେଗର ନାମକ ଏକ ମାନବ ଚରିତ୍ର ଅକସ୍ମାତ ଏକ ବିରାଟ କୀଟରେ ରୂପାନ୍ତରିତ ହୋଇଛି। ଅସ୍ତିତ୍ୱବାଦୀ ମାନଙ୍କ ମତରେ ଏହି ଯେଉଁ ରୂପାନ୍ତରଣ ଘଟୁଛି ଏହା ହେଉଛି ଏକ ପ୍ରକାର ସଙ୍କଟ। ଏହି ସଙ୍କଟକୁ ମଣିଷ କଦାପି ଏଡ଼େଇ ଯାଇପାରେ ନା। ଏହି ସଙ୍କଟ ସମୟରେ ବ୍ୟକ୍ତିତ୍ୱ ମଳିନ ପଡ଼ିଯାଏ। ବ୍ୟକ୍ତିତ୍ୱ ରୂପକ ବହିର ଆବରଣର ବିଲୁପ୍ତି ଘଟେ। ଅସ୍ତିତ୍ୱ ତୀବ୍ର ହୋଇ ଉଦ୍ଭାସିତ ହୋଇ ଉଠେ। ତେବେ ଏହି ଅସ୍ତିତ୍ୱ ପାଖରେ ଉପନୀତ ହେବାର ମାର୍ଗଟି ହେଉଛି ଆତ୍ମ ଆବିଷ୍କାର। ଅର୍ଥାତ୍ ଜଣେ ବ୍ୟକ୍ତି ଯେତେବେଳେ ନିଜକୁ ଚିହ୍ନେ, ନିଜ ଆତ୍ମାକୁ ଆବିଷ୍କାର କରେ, ମୁଁ କିଏ ବୋଲି ପ୍ରଶ୍ନ କରେ, ସେତେବେଳେ ତାର ଅସ୍ତିତ୍ୱ ଫୁଟି ଉଠେ। ଜନସମାଗମ ଭିତରେ ଥାଇ ମଧ୍ୟ ସେ ଏକାକିତ୍ୱ ଅନୁଭବ କରେ। ଏ ମାର୍ଗଟି ଏକ ଭିନ୍ନ ମାର୍ଗ। ମଣିଷର ଅସ୍ତିତ୍ୱ ନିକଟରେ ପହଞ୍ଚିବା ପାଇଁ ଏହା ହିଁ ହେଉଛି ଏକ ଉପଯୁକ୍ତ ମାର୍ଗ। ଏହି ସଙ୍କଟ ଓ ଆତ୍ମ ଆବିଷ୍କାରର ରୂପାୟନ ଘଟେ ଅସ୍ତିତ୍ୱବାଦୀ ସାହିତ୍ୟରେ। ଜର୍ମାନ ଦାର୍ଶନିକ କିର୍କେଗାର୍ଡ ଏହି ଚେତନାର ଥିଲେ ବାର୍ତ୍ତାବହ। ସେ କହିଲେ, ମୋର ଅସ୍ତିତ୍ୱ କାହିଁ? ଏ ପୃଥିବୀକୁ ମୁଁ କେମିତି ଆସିଲି? ଏ ପୃଥିବୀ ନାମକ ପଦାର୍ଥଟି କ'ଣ? ଏଠାକୁ ଆସିବା ପୂର୍ବରୁ ମୋତେ ପଚରାଗଲା ନାହିଁ କାହିଁକି? ଏହି ପ୍ରଶ୍ନକୁ ସାଧାରଣ ଜୀବନାନୁଭୂତିକୁ ନେଇ ଆଲୋଚନା କଲେ ଉତ୍ତର ସୁସ୍ପଷ୍ଟ ହୋଇଯାଏ। ଅସ୍ତିତ୍ୱ ନାମକ ପଦାର୍ଥଟି ସାଧାରଣତଃ ଦେଖାଯାଏ ନାହିଁ। ଏହା କେବଳ ଅନୁଭବ୍ୟ କିନ୍ତୁ ଅବର୍ଣ୍ଣନୀୟ। ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ କି ସୀମା ନଥାଏ। ସେଥିପାଇଁ ମଣିଷ ଅସ୍ତିତ୍ୱର ଅନୁସନ୍ଧାନରେ ଅହର୍ନିଶ ଘୁରି ବୁଲିଥାଏ। ଅସ୍ତିତ୍ୱକୁ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରେ, କିନ୍ତୁ ଉତ୍ତର ଅସ୍ପଷ୍ଟ। ପ୍ରଶ୍ନ କେବଳ ପ୍ରଶ୍ନ ହୋଇ ରହିଯାଏ। ଠିକ୍ ସେହିପରି ପୃଥିବୀକୁ ଧରି ହୁଏ ନାହିଁ। ପୃଥିବୀରେ ମଣିଷର ଜନ୍ମ ପୁଣି ତ ତା ଇଚ୍ଛାର ବିରୋଧରେ ହୋଇଥାଏ। କିର୍କେଗାର୍ଡ କହିଲେ, ସନ୍ତାନ ଜନ୍ମ ହେବା ସମୟରେ ମାଆର ଗର୍ଭକଷ୍ଟ ଓ ମୃତ୍ୟୁ ସମୟରେ ଜୀବନ ଓ ମୃତ୍ୟୁର ସଂଘର୍ଷ, ଏହାକୁ ଦେଖିବା ପରେ କେହି କେବେ ମଣିଷ ହୋଇ ଜନ୍ମ ହେବାକୁ ଇଚ୍ଛା ପ୍ରକାଶ କରିବ ନାହିଁ।
ଜୀବନ ଦର୍ଶନ ସମ୍ପର୍କିତ ବିଷାଦ ଅନୁଭବ କରି କିର୍କେଗାର୍ଡ ଏ କଥାକୁ ହୃଦୟଙ୍ଗମ କରି କହୁଥିଲେ ଯେ ଜୀବନ କହିଲେ କେବଳ ସୁଖମୟ ଅନୁଭୂତି ନୁହେଁ, ଆମ ଚତୁଃପାର୍ଶ୍ୱରେ ପ୍ରତି ମୁହୂର୍ତ୍ତରେ ପରିଦୃଶ୍ୟମାନ ହେଉଥିବା ଆତଙ୍କ, ଆଶଙ୍କା ଓ ହତାଶାରୁ ମୁକ୍ତି ଲଭିବା ପାଇଁ ଆମେ ସୁଖର ସନ୍ଧାନରେ ଅନୁଗାମୀ ହେଇଥାଉ। ସମୟ ସମୟ ଆମେ ଭାବୁ ଜୀବନରେ ସର୍ବସୁଖ ମୋତେ ମିଳିଯାଇଛି, କିନ୍ତୁ ଏହି ଧାରଣା ଭ୍ରମାତ୍ମକ। ସର୍ବଦା ସୁଖକୁ ହରାଇବାର ଭୟ ଆମକୁ ପ୍ରତି ମୁହୂର୍ତ୍ତରେ ଦଂଶନ କରି ଚାଲିଥାଏ। ପ୍ରତି ମୁହୂର୍ତ୍ତରେ ଦଂଶନ କରି ଚାଲିଥାଏ ଏହି ଭୟ। ଏ ସୁଖ ପ୍ରାପ୍ତି ଏସବୁ ବ୍ୟକ୍ତିତ୍ୱ ନିମିତ୍ତ କେବଳ ଉଦ୍ଦିଷ୍ଟ, ଅସ୍ତିତ୍ୱ ଏଥିରୁ ଧାର ଧାରେ ନାହିଁ। ତାହେଲେ ଅସ୍ତିତ୍ୱକୁ ହାସଲ କରିବାର ଉପାୟଟି କ'ଣ? କିର୍କେଗାର୍ଡଙ୍କ ମତରେ ବିଷାଦଗ୍ରସ୍ତ ଅବସ୍ଥାରେ ନିମଜ୍ଜିତ ହେଲେ ସୁଖ, ଶାନ୍ତି, ଆନନ୍ଦର ବିଲୋପ ଘଟିବ। ସେତେବେଳେ ଜୀବନର ଅନ୍ତିମ ଅବସ୍ଥା ଆସିଯିବ। ଏହି ସମୟରେ ଗୋଟିଏ କଥା ବାଛିବାକୁ ହେବ, ପୃଥିବୀ ମଧ୍ୟରେ ଜୀବନର ଅନ୍ତ ନା ଈଶ୍ୱର ବିଶ୍ୱାସକୁ ନେଇ ଜୀବନର ଆରମ୍ଭ। ଦ୍ୱିତୀୟ କଥାଟି ଉପରେ କିର୍କେଗାର୍ଡ ଗୁରୁତ୍ୱ ଆରୋପ କଲେ। ଈଶ୍ୱରଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କଥା କହିଲେ। ଯୁକ୍ତି ଓ ଜ୍ଞାନ ଉପରେ ଗୁରୁତ୍ୱ ଦେଲେ ନାହିଁ। ଏଠାରେ ଏ ପ୍ରଶ୍ନ ମଧ୍ୟ ଆସିପାରେ ଯେ କିର୍କେଗାର୍ଡ ଭଳି ଜଣେ ଦାର୍ଶନିକ ଶେଷରେ ଈଶ୍ୱର ସତ୍ତା ଉପରେ ଜୋର ଦେଲେ। ଏହା କହିବା ମୂଳରେ କାରଣଟି ହେଉଛି ଊନବିଂଶ ଶତାବ୍ଦୀରେ ୟୁରୋପୀୟ ଚେତନାରେ ଯେଉଁ ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା, ଈଶ୍ୱରଙ୍କ ଉପରେ ଆସ୍ଥା କରିବା ବ୍ୟତୀତ ସେତେବେଳେ ଅନ୍ୟ କିଛି ଉପାୟ ନଥିଲା। କାରଣ ମଣିଷ ନିଜ ଉପରୁ ବିଶ୍ୱାସ ତୁଟାଇ ସାରିଥିଲା। କିନ୍ତୁ ୟୁରୋପୀୟମାନେ ସେଥିରେ ମଧ୍ୟ ସଫଳ ହେଲେ ନାହିଁ। ନା ପୂର୍ଣ୍ଣତଃ ଈଶ୍ୱରଙ୍କ ଉପରେ ବିଶ୍ୱାସ ରହିଲା, ନା ଏକାକିତ୍ୱର ବନ୍ଧନରୁ ମୁକ୍ତି ପାଇପାରିଲା। ସେହିପରି କିର୍କେଗାର୍ଡଙ୍କ ପରେ ନିତ୍ସେ, ସେ ମଧ୍ୟ ଏହି ଅସ୍ତିତ୍ୱବାଦୀ ମତବାଦକୁ ଅଗ୍ରଗାମୀ କରିଥିଲେ। କିନ୍ତୁ ନିତ୍ସେ ଥିଲେ ଜଣେ ଉଗ୍ର ନାସ୍ତିକବାଦୀ। ସେ କିର୍କେଗାର୍ଡଙ୍କ ମୂଳ ବକ୍ତବ୍ୟକୁ ସମର୍ଥନ କରୁ ନଥିଲେ। ସେ କହୁଥିଲେ ମଣିଷକୁ ଧର୍ମୀୟ ଈଶ୍ୱର ବିଶ୍ୱାସ ମଧ୍ୟରେ ବାନ୍ଧିଦେବା ଅର୍ଥ ଆତ୍ମସମର୍ପଣ ନୁହେଁ, ବରଂ ଏହା ଏକ ଆତ୍ମପ୍ରତାରଣା। ମଣିଷକୁ ବିଷାଦରେ ନିମଜ୍ଜିତ ହେବାର ପରାମର୍ଶ ଦେବାର ଅର୍ଥ ମଣିଷକୁ ଭୀରୁ, ଦୁର୍ବଳ, ବିଶ୍ୱାସହୀନ ଭାବେ ପ୍ରତିପାଦିତ କରିବା। ଶେଷରେ ନିତ୍ସେ 1882 ମସିହାରେ ଘୋଷଣା କଲେ, ଈଶ୍ୱର ମୃତ। ଧର୍ମ ହିଁ ମଣିଷକୁ ଚଳତ ଶକ୍ତିହୀନ କରିଦିଏ। ଯେ ପର୍ଯ୍ୟନ୍ତ ଈଶ୍ୱର ବିଶ୍ୱାସ ଥିବ, ମଣିଷ ଏହିପରି ସ୍ଥାଣୁ ହୋଇ ରହିଥିବ। ତେଣୁ ଈଶ୍ୱରଙ୍କ ମୃତ୍ୟୁ ପରେ ହିଁ ତାହା ଦୂର ହୋଇପାରିବ। ନିତ୍ସେଙ୍କ ଏହି ଉକ୍ତି ଈଶ୍ୱର ବିଶ୍ୱାସ ପ୍ରତି ଏକ ଶକ୍ତ ଆଘାତ ଥିଲା। ଯଦି ଈଶ୍ୱର ବିଶ୍ୱାସର ମୃତ୍ୟୁ ଘଟେ, ତାପରେ ମଣିଷ କ'ଣ କରିବ? ନିତ୍ସେ କହୁଛନ୍ତି ମଣିଷ ଏକ ନୂଆ ଦେବତା ସୃଷ୍ଟି କରିବ, ଆଉ ସେ ଦେବତା ହେଉଛି ଅତି ମାନବ। ମଣିଷ ଏହି ଅତି ମାନବିକ ଶକ୍ତି ଆହରଣ କରିବା ସହିତ ଜୀବନକୁ ମଧ୍ୟ ସ୍ୱୀକାର କରିବ। ତାହେଲେ ଯାଇ ମଣିଷ ସୁଖ ଓ ଆନନ୍ଦ ପାଇପାରିବ। ଏହାପରେ ଜାଁ ପଲ୍ ସାର୍ତ୍ରେ, ସେ ମଧ୍ୟ ଜଣେ ଫରାସୀ ଦାର୍ଶନିକ। ସେ ଦାର୍ଶନିକ ହର୍ସେଲଙ୍କ ଛାତ୍ର ଥିଲେ ଏବଂ 1941 ମସିହାରେ ସାର୍ତ୍ରେ ନାଜି ସରକାରଙ୍କ ଦ୍ୱାରା ମଧ୍ୟ ବନ୍ଦୀ ହୋଇଥିଲେ। ତେଣୁ ସେ ମଧ୍ୟ ଏହି ଅସ୍ତିତ୍ୱବାଦ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ସେ ଗୋଟିଏ ଗ୍ରନ୍ଥ ମ୍ୟାନ୍ ଇଜ୍ ଏ ୟୁଜଲେସ୍ ପର୍ସନ୍, ଏହି ଗ୍ରନ୍ଥରେ ଲେଖିଥିଲେ ଯେ ଜଗତର କୌଣସି ବସ୍ତୁ ଉପରେ ମଣିଷ ତା'ର ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରିପାରେ ନାହିଁ। ତା'ର ଅସ୍ତିତ୍ୱ ଓ ତା'ର ଜ୍ଞାନ ମଧ୍ୟରେ ଏକ ବ୍ୟବଧାନ ବିଦ୍ୟମାନ। କୌଣସି ଏକ ସାମାଜିକ ପରିବେଶ ମଧ୍ୟରେ ମଣିଷର ବ୍ୟକ୍ତିତ୍ୱର ଅଧ୍ୟୟନ ଅସମ୍ଭବ। ବ୍ୟକ୍ତିତ୍ୱର ସୂକ୍ଷ୍ମ ଅନୁଶୀଳନ ପାଇଁ ପରିବେଶ ଠାରୁ ଅଲଗା କରିବା ଉଚିତ। ଏଥିସହିତ ସାମାଜିକ ଓ ରାଜନୈତିକ ସଂଗଠନ ମଣିଷର ଆତ୍ମ ଅନୁଶୀଳନ କ୍ଷେତ୍ରରେ ବାଧକ ସାଜନ୍ତି। ମାତ୍ର ସାମାଜିକ ଅଗ୍ରଗତି ପାଇଁ ସମାଜ ସହିତ ରହି ଗୋଟିଏ ଦଳ ବା ଗୋଷ୍ଠୀ ଭାବେ ମିଶି କାମ କରିବାକୁ ପଡ଼ିଥାଏ। କିନ୍ତୁ ମଣିଷ ସ୍ୱାଧୀନ ସତ୍ତା ହୋଇପାରେ। ସେ ଈଶ୍ୱର ସୃଷ୍ଟ, କିନ୍ତୁ ଯେଉଁ ସମୟରେ ସେ ଈଶ୍ୱରଙ୍କ ସତ୍ତାରୁ
विच्छिन्न हो एक स्वतंत्र चेतनार रूपांतरित हुए से ही मुहूर्त से स्वाधीन पलटि जाए। अस्तित्ववादी साहित्यिक वर्तमान उपासक वर्तमान को गुरुत्व देवा सहित अतीत भविष्य को मध्य से समगुरुत्व दे था। वर्तमान भित्तिभूमि उपर दंडायमान होई अतीत को हृदयंगम करी भविष्यतर मार्ग निर्धारण करिथांती एही अस्तित्ववादी साहित्यिक। छात्रଙ୍କ मत थिला चेतना जगत एवं वस्तु जगत परस्पर ठाରୁ भिन्न। तांको दृष्टि रे वस्तु जगत बीइंग इन इटसेल्फ और चेतना जगत बीइंग फॉर इटसेल्फ। जगतर सकल पार्थिव वस्तु जेपरिक आवेग इगो विश्वास इन इटसेल्फ अंतर्भुक्त। ए जगतर बीइंग बा अस्तित्व नहीं, यह बीइंग बा अस्तित्वर परिप्रकाशक। यह एते निदा जे यह मध्यरे नथिंगनेस बा शून्यता अर्थात अनस्तित्वर स्थान नहीं, किंतु चेतनार जगत रे एक फांका बा शून्यता देखा जाए। चिंता और चेतना करा जाउथुवा वस्तु मध्यरे मध्य शून्यता बा फांका विद्यमान, यह ही कहा जाए चेतना। चेतना एभली एक कथा जहाको आमे पार्थिव वस्तुर आकृति प्रदान करिपरिबा नाही, यह शून्य। तेणु यह हेउछि नथिंग, यार कौन से अस्तित्व ही नहीं। अस्तित्व मध्यरे अनस्तित्वर स्थान नहीं। मनुष्य ही अनस्तित्वर आवाहक और धारणाकारी। तेणु मनुष्यर अस्तित्व ही बीइंग एवं नथिंगनेस रे ताहा परिपूर्ण। किंतु छात्रଙ୍କ गुरु एडमंड हर्शिल से आउ जड़े दार्शनिक, से मध्य गोटे नूतन दार्शनिक मतवादर सृष्टिकर्ता। ताहा हेउछि फेनोमेनोलॉजी अर्थात घटना क्रिया विज्ञान। एठारे फेनोमेनर अर्थ घटना। तांका मत थिला जे दृश्यमान हेतुवा वस्तु को से ग्रहण करी एसबुर टेक्निक विवरणी प्रदान करी एही फेनोमेनोलॉजी को वास्तववाद और आदर्शवाद मध्य लगी रही विवाद समय यह तृतीय पंथा भाव ग्रहण करने को परामर्श देउथिले। किंतु छात्रଙ୍କ परी मार्टिन हाइडगार मध्य अस्तित्व उपर गुरुत्वारोप करथिले। से अस्तित्वर विश्लेषण करी कहिथिले अस्तित्व एक निष्क्रिय बा सुप्तपणर को बुझाए नहीं, यह सीमाबद्ध मध्य नुहे, यार निर्दिष्ट आकृति नहीं। मनुष्य स्थिर नुहे, से विकसित सर्वदा वर्तमान रु एक अनागत भविष्यत आड़क से पाद पकाए। छात्रଙ୍କ अस्तित्ववादी दर्शन विरोध करथिले आल्बेआर काम्यू। से केउठारे निजको अस्तित्ववादी बोली कहि नाहंती, किंतु अस्तित्ववादी सिद्धांत को स्वीकृति देबारे तांकर अवदान एते अधिक जे तांका बिना अस्तित्ववादी समालोचना असंपूर्ण और निष्प्राण। काव्यंकर से समय दुईटी उपन्यास यथा आउटसाइडर आ गोटे हूँ प्लेग यह प्रकाश पाइथिला। यह व्यतीत तांकर दुईटी बहुचर्चित प्रबंध मध्य प्रकाशित होइथिला। गोटे हैला मिथ ऑफ सिसिफस आ गोटे हैला द रबेल। तेणु ओडिया रे यार परिभाषा है जे सिसिफस रो कल्पकथा एवं क्रांतिकारी। काम्यूंक सिद्धांत छात्रଙ୍କ सिद्धांतर मोड़ बदलाई या एक सार्वजनीन रूप प्रदान कला। यही दुईटी प्रबंध रे यही अस्तित्ववादर भावसूत्र जड़ित। वर्तमान छात्रଙ୍କ अस्तित्ववादी सिद्धांत एवं काम्यूंकर सिद्धांतवाद मध्य टिके व्यवधान को देखिबा। छात्रଙ୍କ सिद्धांत विश्व युद्धोत्तर मानव जीवन अर्थहीनता उपरे गुरुत्व देउथला, सते जेपरी यह पर आउ किछि नाही। ठीक एठु ही आरंभ हला काम्यूंक प्रश्न। जदि एठी जीवन सरी जाइछि ताहाले आत्मघात ही गोटे माध्यम। यार उत्तर रखा जाई काम्यू कहिथिले आत्मघात उपरे मध्य मनुष्यर अधिकार अछि, किंतु जो कष्ट जंत्रणार क्लेश विरोध रे जड़े आत्मघात को आदरी निए से चिंताधारा आत्मघात परे अवांतर पलटि जाए। तेणु जेते जंत्रणा क्लेश आसिले मध्य निर्विकार भाव तारी भितर बंची रहिबाकु हेबो।
निर्वेदता को कदापि स्वीकार करने उचित नुह। जीवनर माने नुहे जे विलय आड़ को अग्रसर होगा। तेणु काम्यू साहित्यर चरित्र माने सर्वदा कष्ट जंत्रणा को स्वीकार करने उन्मुख थिले। काम्यू भाषा यह ही जीवनर क्रियाशीलता। जीवनर मोहठारू दूरे जाई बंचिबा उद्भट जीवन बोली काम्यू चिन्हट करथिले। जीवन पाखरे मनीष अचिन्हा अजणा खाली जहा अभिनय करुछि से अभिनय पुणी बंचिबार अभिनय। मिथ ऑफ सिफिसिस ग्रंथर प्रथम अध्याय से ही आत्मघात प्रसंग में उल्लेख करिसेंति। एही दर्शन प्रथम विश्वयुद्ध पर प्रथमे जर्मान रे आरंभ होइथिला। परवर्ती समय रे फ्रांस साहित्य मध्य या द्वारा प्रभावित हैला। द्वितीय विश्वयुद्ध पर क्रमे यही सिद्धांत अमेरिका रे मध्य आदृत हैला। पुंजीवादी समाज व्यवस्था मनुष्यर स्वातंत्र्य प्रति एक विराट बड़ प्रश्नवाची सृष्टि कला। जंत्र और मनुष्यर जीवन भितर आउ किछि तफात रहिला नाही। युद्धोत्तरकालीन सामाजिक व्यवस्था सामाजिक वैषम्य सृष्टि कला। परमाणु जनित भय और विज्ञान ध्वंसकारी रूप को देखि मनीष भय निराशा और असहाय अवस्था एक संकटमय परिस्थिति मध्य संत्रस्त हो उठिला। मनुष्यर ए प्रकार संत्रस्तमय अवस्थार प्रतिफलन यही अस्तित्ववादी साहित्य देखा मिला। अस्तित्ववाद मनुष्य को तार अस्तित्व पर बेसी गुरुत्व देला। से यही दर्शनर लोकप्रियता बढ़ी चली। ताले कौन यही अस्तित्ववादी साहित्यर लक्षण? यही अस्तित्ववादी साहित्य मुख्यतः रही उद्भटता, शून्यता, अस्वस्थिबोध, मृत्यु चेतना आउ विच्छिन्नता बोधर भावना। उद्भटता अर्थात यह नहीं पाश्चात्य नाट्य जगत एक साहित्यिक जुगर मध्य आरंभ होता। भगवान का शरीर रे अर्थात जीशु को शरीर रे कंटारे जितेबाला विद्ध करागला तेणु भगवान का शरीर रे कंटारे आघात करी मारी दिया गलानी। मृत्यु पर कौन हला, भगवान कुआड़े गले, तांकु खोजिबार आवश्यकता अछि कि नहीं से संपर्क मध्य साधारण जनता जानी नथिले। तेणु जराथ्रुष्ट घोषणा पर पृथ्वी विश्वास केन्द्र दोहली गला। उद्भटता को आधार करी जो साहित्य सृष्टि है ताहा वास्तवता ठारू भिन्न थिला। प्रचार धर्मी वार्ता, आदर्शवादी प्रेरणा, सामाजिक कथावस्तु एथिरे नथिला। किंतु पाठक बा दर्शकर गभीरतम प्रदेश को भेद करिवार सामर्थ्य उपर साहित्य जोर देथिला। अस्तित्ववादी मानक द्वारा उद्भटतार परिसर परिव्याप्त होइछि। एही परिव्याप्त परिमंडल मध्य मनुष्य एपरि जड़ हो पड़ी जे एथिरु मुक्ति पाइबार मार्ग उन्मुक्त होई नाही। तेणु अस्तित्ववादी उद्भटता सदा सर्वदा तीनोटी कथा को गुरुत्व देइथिला। गोटे होछि मनुष्य मनुष्य भितर थिबा संपर्क अर्थहीन, मनुष्य और समाज मध्य थिबा संपर्क मध्य मूल्यहीन। आ गोटे हला वस्तु जगत सह मनुष्यर संपर्कर अजौक्तिकता। सेपरि आउ गोटे विषय हला अस्तित्व बोध। परिचित परिवेश मध्य थाई मध्य निजको संपूर्ण भाव में निम्मजित न करिपारिबा ही अस्तित्व बोधर मुख्य कथा। अस्वस्थिकर अवस्थारू अस्वस्थि बोधर नैराश्य जात हुए। यार कौनसी निराकरण न थाए। सर्वत्र एक खालीपण शून्यता राजपण करुए। ए परिस्थिति रे अस्तित्वटी संपूर्ण भाव में दायमुक्त हो जाए। अतीतर बंधन न थाए कि भविष्यतर स्वप्न न थाए। केवल रही थाए एक शून्य वर्तमान। यही शून्य वर्तमान उपर ठिया हुई जीवन बंचिबाई कौन सी प्रेरणा न थाए। एथरू मुकुलिबार बाट मध्य न थाए। किंतु आमर धर्मीय दर्शनर निविष्ट मनीष भाग्य कर्मफल और ईश्वर विश्वासर द्वाही देई एथरू मुकुली जाए। किंतु अस्तित्ववादी मानक पाखरे ए प्रकार संभावना न थाए। सेहीपरि यही अस्तित्ववादर आउ गोटे विषय है शून्यता बोध। जदि मनीष अतीतर समस्त प्रकार बंधन मुक्त, जदि ता पाखरे भविष्यतर स्वप्न संभावना नहीं, एक क्षयशील वर्तमान को नहीं से बंची किपरि? अस्तित्ववादी साहित्यिक माने ए धरणर बंचिबा को शून्यता मध्य बंचिबा बोली आख्या दियंती।
ଏହି ଶୂନ୍ୟତାକୁ ଅତିକ୍ରମିବାର ଶକ୍ତି ଅସ୍ତିତ୍ୱବାଦୀ ମାନଙ୍କର ସାମର୍ଥ୍ୟ ମଧ୍ୟରେ ନଥିଲା। ସେମାନେ ନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚି ସାରିଥିଲେ ଯେ ଶୂନ୍ୟ ହିଁ ସର୍ବଶେଷ ଅବସ୍ଥା। ମଣିଷକୁ ଧ୍ୱଂସ ସ୍ତୂପ ଉପରେ ଦଣ୍ଡାୟମାନ କରାଇ ଜୀବନ ରୂପୀ ନାଟକରେ ଯବନିକା ଏହା ପକାଇ ଦିଏ। ଅସ୍ତିତ୍ୱବାଦୀମାନେ ମତବ୍ୟକ୍ତ କରନ୍ତି ଯେ ଶୂନ୍ୟତାକୁ ପ୍ରଥମେ ଅନୁଭବ କରିବା ଏବଂ ପରେ ବ୍ୟକ୍ତ କରିବା ମଧ୍ୟରେ ସାହିତ୍ୟର ସର୍ଜନଶୀଳତା ନିହିତ। ଅନୁଭବ ସମୟରେ ଶୂନ୍ୟତା ବୋଧ କିଛି ମାତ୍ରାରେ ଅନୁଭୂତ ହୁଏ, ସାହିତ୍ୟରେ ବ୍ୟକ୍ତ ହେବା ସମୟରେ ଏଥିରେ ପରିପୂର୍ଣ୍ଣତା ଆସେ। ସେହିପରି ରହିଛି ଆଉ ଗୋଟିଏ ଭାବନା, ତାହା ହେଉଛି ମୃତ୍ୟୁ ଚେତନା। ଜର୍ମାନର ଅସ୍ତିତ୍ୱବାଦୀ ଦାର୍ଶନିକ ମାର୍ଟିନ୍ ହାଇଡେଗରଙ୍କ ମତରେ ମୃତ୍ୟୁ ଚେତନାର ଦୁଇଟି ପୃଷ୍ଠଭୂମି ରହିଛି, ଯଥା ପ୍ରଥମ ହେଲା ଶୂନ୍ୟତା ବୋଧର ଅନ୍ତିମ ପରିଣତି ମୃତ୍ୟୁ। ଏହି ପର୍ଯ୍ୟାୟରେ ହିଁ ଜୀବନର ସମସ୍ତ ଘଟଣା ଅଘଟଣର ପରିସମାପ୍ତି ଘଟେ। ସେହିପରି ଆଉ ଗୋଟିଏ ହେଲା ଶୂନ୍ୟତା ବୋଧ ରୂପକ ଯେଉଁ ଅସ୍ୱସ୍ତି ମୃତ୍ୟୁ ଚେତନା ସମୟରେ ସୃଷ୍ଟି ହୁଏ, ତାହା ମଣିଷର ସର୍ବୋତ୍ତମ ଅନୁଭବ। ବେଳେବେଳେ ମଣିଷର ନିଜ ହାତରେ ମୃତ୍ୟୁ ଥାଏ। ନିଜେ ନିଜକୁ ମାରିଦେବାର ସାମର୍ଥ୍ୟ ମଧ୍ୟ ତାର ଅଧିକାର ବୋଲି ସେ ସାବ୍ୟସ୍ତ କରେ। ମାର୍ଟିନ୍ ହାଇଡେଗରଙ୍କ ଏହି ଦୁଇଟି କଥାକୁ ଅସ୍ତିତ୍ୱବାଦୀ ଗୁରୁତ୍ୱର ସହ ଚର୍ଚ୍ଚାର ପରିସରଭୁକ୍ତ କରିଛନ୍ତି। ସାହିତ୍ୟରେ ମୃତ୍ୟୁର ବିଷୟ ବର୍ଣ୍ଣନା ସର୍ବଦା ଗୋଟିଏ ଭିନ୍ନତା ସୃଷ୍ଟି କରିଛି। ଏହି ଭିନ୍ନତା ହେଉଛି ମୃତ୍ୟୁ ମଣିଷର ଶ୍ରେଷ୍ଠତମ ଅନୁଭବ। ଏହି ଭିନ୍ନତା ପ୍ରସଙ୍ଗରେ ମଧ୍ୟ ଜାଁ ପଲ୍ ସାର୍ତ୍ରେ କଥା ଉଠାଇଥିଲେ ବା ପ୍ରଶ୍ନ ଉଠାଇଥିଲେ। ମୃତ୍ୟୁ ବିନା ଅସ୍ତିତ୍ୱକୁ ଅନୁଭବ କରାଯାଇପାରେ ନା ବୋଲି ସେ ମତ ରଖିଥିଲେ। ମୃତ୍ୟୁ ହିଁ ଅସ୍ତିତ୍ୱର ବିଲୟ, ମୃତ୍ୟୁ ହିଁ ଅସ୍ତିତ୍ୱର ନିର୍ବାହକ। ମୃତ୍ୟୁରେ ବିଲୀନ ହେବା ଯାଏ ଅସ୍ତିତ୍ୱ ମୃତ୍ୟୁକୁ ସ୍ୱୀକାର କରିବା ସହ ପ୍ରତିରୋଧ ମଧ୍ୟ କରେ। ଆଉ ଗୋଟିଏ ବିଷୟ ଅଛି ବିଚ୍ଛିନ୍ନତା। ଅସ୍ତିତ୍ୱବାଦୀ ସାହିତ୍ୟରେ ବିଚ୍ଛିନ୍ନତା ବୋଧ ଚରିତ୍ର ଓ ପରିବେଶ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନିଜ ପାରିପାର୍ଶ୍ୱିକ ପରିବେଶ ଓ ପରିସ୍ଥିତି ସହ ଖାପ ଖୁଆଇ ନ ପାରିବାରୁ ହିଁ ଏକାକିତ୍ୱ ବୋଧର ସୃଷ୍ଟି ହୋଇଥାଏ। କିନ୍ତୁ ସମୟେ ସମୟେ ଏପରି ପରିସ୍ଥିତି ଆସେ ଯେ ମଣିଷ ନିଜଠାରୁ ବିଚ୍ଛିନ୍ନ ହେବାର ଅନୁଭବ କରେ। ପୂର୍ବରୁ ଆଲୋଚନା କରିଛେ ଯେ ମଣିଷ ଦୁଇଟି ସ୍ତର ଦେଇ ଜୀବନ ବଞ୍ଚେ। ଗୋଟିଏ ହେଲା ଅସ୍ତିତ୍ୱର ସ୍ତର, ଆଉ ଗୋଟେ ହେଉଛି ବ୍ୟକ୍ତିତ୍ୱର ସ୍ତର। ଏହି ଦୁଇଟି ସ୍ତର ପରସ୍ପର ଠାରୁ ଅଲଗା, କିନ୍ତୁ ମଣିଷ ଭିତରେ ହିଁ ଏମାନଙ୍କର ସ୍ଥିତି। ଅସ୍ତିତ୍ୱ ଯେତେବେଳେ ବ୍ୟକ୍ତିତ୍ୱ ଠାରୁ ଅଲଗା ଅବସ୍ଥାନ କରିବାକୁ ଚାହେଁ, ସେତେବେଳେ ଆତ୍ମନିର୍ବାସନ ଭଳି ପରିସ୍ଥିତି ସବୁ ଉପୁଜେ। ଏହି ଆତ୍ମନିର୍ବାସନ ହିଁ ବିଚ୍ଛିନ୍ନତା ବୋଧର ମୁଖ୍ୟ କଥା ହୋଇଥାଏ। ଏହିଭଳି ଭାବେ ସବୁ ବିଷୟବସ୍ତୁ ଗୁଡ଼ିକ ରହିଛି ବା ଲକ୍ଷଣ ଗୁଡ଼ିକ ରହିଛି ଅସ୍ତିତ୍ୱବାଦୀ ସାହିତ୍ୟରେ। ଓଡ଼ିଆ କବିତାରେ ମଧ୍ୟ ଏହି ଅସ୍ତିତ୍ୱବାଦର ପ୍ରୟୋଗ ନିମ୍ନ ରୂପେ ଦେଖାଯାଏ। ଯେପରିକି ଏ ସହର ମୁହଁ ପରେ ଗୋଳି ଗୋଳି ପାଉଁଶ ଅଙ୍ଗାର, ରାତିର କୁହୁଡ଼ି ଚାଲେ ବାଟବାରି ଗଳି ଗଳି ସଡ଼କେ ସଡ଼କେ, ଥଣ୍ଡା ଆଖି ଡୋଳା ତଳେ ଖାଲି ବ୍ୟର୍ଥ ଅବ୍ୟକ୍ତ ବିଷାଦ। ଏହିପରି ବର୍ଣ୍ଣନା ରହିଛି, ଯାହାକି ଏଲିୟଟଙ୍କ ଅନରିଅଲ ସିଟି ଏହାର ଛାୟାରେ ଲିଖିତ ଏକ କବିତା। ସେହିପରି ଆଉ ଗୋଟେ ରହିଛି ଚନ୍ଦ୍ରାବତୀ କବିତା ସଚିଦାନନ୍ଦ ରାଉତରାୟଙ୍କର, ସେଥିରେ ମଧ୍ୟ ଅସ୍ତିତ୍ୱବାଦର ପ୍ରୟୋଗ। ଯେପରିକି ଅଧୁରେ ଭୋଜନାଳୟେ ଦେଖାଯାଏ ଏଇ ରାସ୍ତା ଛକ, ନିର୍ଜନ ସୈନିକ ଏକ ଯିଏ ବସି ଚା ପିଏ, ନିରୋଳା ରେସ୍ତୋରାଁ ବିବର୍ଣ୍ଣ ଚାରେ ଭାସେ ସୈନିକର ମୁହଁ, ଲିଭି ଆସେ ବସ୍ତିର ଆଲୁଅ। ସେହିପରି ଆଉ ଗୋଟିଏ ପଙ୍କ୍ତି ହେଲା, କେଉଁ ନିର୍ଜନ ଘରର ହତାରେ ରାତି ଜଗୁଆଳର ମିଞ୍ଜି ମିଞ୍ଜି ଲଣ୍ଠନଟି ପରି ମନଟା ବେଳେ ବେଳେ ଖାଁ ଖାଁ କରେ। ଦର୍ପଣରୁ ଏହା ଆସିଛି। ସେପରି ମୂଲ୍ୟବୋଧ ଆଉ ପରମ୍ପରାର ବିଲୟ, ଏହାର ଦେଖିବାକୁ ମିଳେ ନମୁନା ମହେଞ୍ଜୋଦାରରେ ଝଡ଼ ଏହି କବିତାରେ। ସ୍ଥାପତ୍ୟର ମୁଖଶାଳା, ତୋରଣ ସ୍ୱସ୍ତିକ, ଖିଲାଣ ପ୍ରାଚୀର ସବୁ ଇତସ୍ତତଃ ଝଡ଼ ଅଟ୍ଟହାସ୍ୟେ, ଝଡ଼ି ପଡ଼େ ଝଡ଼େ ଫୁଲ ପରି, ସପନର ଝଡ଼େ ଭୁଲ ପରି, ଭଙ୍ଗା ଭଙ୍ଗା ପୁରେ ପୁରେ ମଣିଷର ସମାଧି ଓ ଚତ୍ୱରେ ପଥେ ପଥେ ସ୍ଥାପତ୍ୟର ସ୍ତୂପ ସ୍ତୂପ ବିକଳ ଭୂଧରେ। ସେପରି ଆଉ ଗୋଟିଏ କବିତା ପିକନିକ୍, ଗୁରୁପ୍ରସାଦ ମହାନ୍ତିଙ୍କର।
ଆମର ସରିଛି ଶୋକ ସକାଳ ଓ ସନ୍ଧ୍ୟାର ପ୍ରାର୍ଥନା। ଆମର ସରିଛି ଜନ୍ମ ସଂଗ୍ରାମ ଓ ସ୍ୱପ୍ନର ସାଧନା। ଆମର ସରିଛି ମୃତ୍ୟୁ ଦେହ ଆତ୍ମାର ପ୍ରାଣର ବେଦନା। ଆମର ସରିଛି ମୁକ୍ତି ରାବଣ ଓ ରାଧାର ବନ୍ଦନା। ସେହିପରି ସମୁଦ୍ର ସ୍ନାନ ଆଉ ଗୋଟେ କବିତାରୁ ଆସିଛି। ଚୁପଚାପ ବାଲିଚର ଗାଁ ସ୍କୁଲ ଡାକ ପିଅନ ସାଇକେଲ ଘଣ୍ଟି କେଉଟ ସାଇର ଢିଙ୍କି ଚୁପଚାପ ଲୁଗା ନାହିଁ ଧୋବା ତୁଠା ଆଡ଼େ। ଗୁରୁବାର ଚିତା ନାହିଁ ମାଣବସା ହୁଳହୁଳି ସଉତୁଣୀ ଶାଶୁ ବୋହୂ କଳି ସୁନସାନ ତୁମ ଗାଁ ଆମ ଗାଁ ବିଷର୍ଣ୍ଣ ଏ ଶ୍ରୀହୀନ ଖରାରେ। ସେହିପରି ବେଣୁଧର ରାଉତଙ୍କ ବୃହନ୍ନଳା ଏଥିରେ ରହିଛି ଈଶ୍ୱରଙ୍କ ଅସ୍ତିତ୍ୱହୀନତାର ଏକ ଉଦାହରଣ। ମୁଇଁ ତ କହୁଛି ଈଶ୍ୱର କଥା ମନେ ଆଣ ନାହିଁ ଈଶ୍ୱର ଥାଇ ନଥାଇ କି ଯାଏ ଆସେ। ସେହିପରି ନିସଙ୍ଗତା ବୋଧର ଉଦାହରଣ ହେଉଛି ଅବଶ୍ୟ ମୁଁ ଏତେ ଦିଗଦାର ମୁଁ ଭାବେ ମରିଯାନ୍ତି ସରିଯାନ୍ତି ହା ହୁତାଶ। କିଏ ସେ ପାରିବ ଚଢ଼ି ସେ ସିଡ଼ିର ଶେଷ ପାହାଚକୁ ଯିଏ ସେ ସେତିକି ଚଢ଼େ ଲମ୍ବି ଯାଏ ସେତିକି ସେ ସିଢ଼ି। ସବୁ ସତ୍ୟ ହେବା ସତ୍ତ୍ୱେ ସେ ସିଢ଼ିର ଚଢ଼ାଳି ଭାଗ୍ୟରେ ଆହତ ଅର୍ଥର କ୍ଷୋଭ। ଏହାକୁ ଲେଖିଛନ୍ତି ରମାକାନ୍ତ ରଥ ଆହା କେଡ଼େ ଖାବରାତ୍ରିଶଙ୍କୁ ଏହି କବିତାରେ। ତେଣୁ ଏହି ଅସ୍ତିତ୍ୱବାଦୀ ଦର୍ଶନ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଦର୍ଶନ। ବ୍ୟକ୍ତିର ଚରିତ୍ର ଏଥିରେ ଦେଖିବାକୁ ମିଳେ। ଚରିତ୍ରର ବର୍ଣ୍ଣନା ଅସ୍ପଷ୍ଟ ଆଉ ଅଦ୍ଭୁତ ବୋଲି ମନେ ହୁଏ। ବାସ୍ତବ ଅପେକ୍ଷା ଏଇଟା ଟିକେ ଅବାସ୍ତବ ମଧ୍ୟ ଲାଗେ। ଆଉ ସବୁ ବ୍ୟତିରେକ ଏଥିରେ ବ୍ୟକ୍ତି ନିଜକୁ ତିଆରି କରିବାର କ୍ଷମତା ପାଇଥାଏ। ଏହାଦ୍ୱାରା ମାନବର ଆତ୍ମପ୍ରତ୍ୟୟ ଜାତ ହୋଇଥାଏ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଏହି କବିତାରେ ରହିଥାଏ କିଛି ଲକ୍ଷଣ ଯେମିତିକି ଉଦ୍ଭଟତା ଅସ୍ତିତ୍ୱବୋଧ ଶୂନ୍ୟତାବୋଧ ମୃତ୍ୟୁ ଚେତନା ବିଚ୍ଛିନ୍ନତା। ଏହିଭଳି ଭାବେ ଅସ୍ତିତ୍ୱବାଦର ମଧ୍ୟ ଓଡ଼ିଆ କାବ୍ୟ କବିତାରେ ପ୍ରୟୋଗ ଦେଖିବାକୁ ମିଳେ। ପରବର୍ତ୍ତୀ ଆଲୋଚନା କରିବା ବାସ୍ତବବାଦ ବା ରିଏଲିଜମ। ବାସ୍ତବବାଦ ଅର୍ଥାତ୍ ଯାହାକୁ ଆମେ ଇଂରାଜୀରେ କହୁ ରିଏଲିଜମ କୌଣସି ଏକ ଘଟଣା ବସ୍ତୁର ତଥ୍ୟାତ୍ମକ ବିବରଣୀ ବସ୍ତୁର ଚିତ୍ରଣରେ କୌଣସି କାଳ୍ପନିକତା ଏଥିରେ ରହିବ ନାହିଁ। ଯାହାକୁ ଯେପରି ଦେଖିବ ଠିକ୍ ସେହିପରି ତାହା ସାହିତ୍ୟରେ ପ୍ରକାଶ ପାଇବ ତାହାକୁ ଆମେ କହୁ ବାସ୍ତବ ଚିତ୍ରଣ। ମାତ୍ର ବାଦ ବା ଇଜିମ୍ ଏହି ଶବ୍ଦଟି ଏକ ନିର୍ଦ୍ଦିଷ୍ଟ ଶୈଳୀର ବର୍ଣ୍ଣନା ଯେତେବେଳେ ବାଦ ମଧ୍ୟରେ ଆବଦ୍ଧ ହୋଇଯାଏ ସେତେବେଳେ ଏହା ନୂଆ ପରିଚୟ ପାଇଯାଏ। ଯେମିତିକି ଆମେ କହିଥାଉ କ୍ଲାସିକ ବାଦ ରୋମାଣ୍ଟିକ ବାଦ ସେହିପରି ବାସ୍ତବବାଦ। ତେଣୁ ଏହି ବାସ୍ତବବାଦର ସ୍ୱରୂପ କ'ଣ ଏହାର ସଂଜ୍ଞା କ'ଣ କେଉଁ ସବୁ ପାଶ୍ଚାତ୍ୟ ଦାର୍ଶନିକ ସାହିତ୍ୟିକ ଏହା ବିଷୟରେ କେଉଁ ସବୁ ମତାମତ ରଖିଛନ୍ତି ଏହାର ଉନ୍ମେଷ କିପରି ଘଟିଲା ବର୍ତ୍ତମାନ ଆମେ ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମେ ଜାଣିବା ଏହି ବାସ୍ତବବାଦର ପୃଷ୍ଠଭୂମି। ଇଂରାଜୀ ସାହିତ୍ୟର ରୋମାଣ୍ଟିକ ଭାବାଦର୍ଶ ଫରାସୀ ବିପ୍ଳବ ପରବର୍ତ୍ତୀ ୟୁରୋପର ସାମାଜିକ ଓ ସାଂସ୍କୃତିକ ପରିମଣ୍ଡଳକୁ ନେଇ ଗତି କରିଥିଲା। ତତ୍କାଳୀନ ସମୟରେ ଏହା ଥିଲା ଏକ ନୂତନ ମୂଲ୍ୟବୋଧର କଥା। ଫ୍ରାନ୍ସର ବିପ୍ଳବ ସାମନ୍ତବାଦର ବିରୁଦ୍ଧାଚରଣ କରିଥିଲା। ପରିଣାମ ସ୍ୱରୂପ ପ୍ରଜାତନ୍ତ୍ରର ପ୍ରତିଷ୍ଠା ସାଙ୍ଗକୁ ମାନବିକ ସ୍ୱାତନ୍ତ୍ର୍ୟର ପ୍ରତିଷ୍ଠା ହୋଇଥିଲା। ଇଂଲଣ୍ଡର ରୋମାଣ୍ଟିକ କବି ଯଥା ୱର୍ଡସୱାର୍ଥ କଲେରିଜ କିଟ୍ସ ସେଲି ଏହିସବୁ ମାନବିକ ସ୍ୱାତନ୍ତ୍ର୍ୟ ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଆବେଗ ଓ କଳ୍ପନା ପ୍ରବଣତା ଉପରେ ଏମାନେ ପ୍ରାଧାନ୍ୟ ଦେଉଥିବାରୁ ବାସ୍ତବ ସମାଜ ଓ ଜନଜୀବନର ଚିତ୍ର ଉପେକ୍ଷା କରାଗଲା। ଊନବିଂଶ ଶତକରେ ରୋମାଣ୍ଟିକ ବାଦର ବିକାଶ ଘଟିବା ସାଙ୍ଗକୁ ବାସ୍ତବବାଦୀ ଚିନ୍ତାଧାରାର ମଧ୍ୟ ଉନ୍ମେଷ ଘଟିଥିଲା। ବିଜ୍ଞାନର ଦ୍ରୁତ ଅଗ୍ରଗତି ଶିଳ୍ପାୟନର ପ୍ରଭାବ ଡାରୱିନଙ୍କ ବିବର୍ତ୍ତନବାଦ ସମାଜ ଜୀବନକୁ ଓ ଜଗତକୁ ଦେଖିବାର ଦୃଷ୍ଟିଭଙ୍ଗୀ ବଦଳାଇ ଦେଲା। ତେଣୁ ସାହିତ୍ୟରେ କଳ୍ପନା ଅଲୌକିକତା ପରିବର୍ତ୍ତେ ବାସ୍ତବବାଦୀ ଚିନ୍ତାଧାରାର ଉଦ୍ଭବ ଘଟିଲା। ଏହି ଚିନ୍ତାଧାରାକୁ ଯେଉଁମାନେ ଜନପ୍ରିୟ କରିଥିଲେ ସେମାନଙ୍କ ମଧ୍ୟରେ ଥିଲେ ସେଣ୍ଟ ବି ଉଭଟେନ୍ କାର୍ଲ ମାର୍କ୍ସ ମାଥ୍ୟୁ ଆର୍ନୋଲ୍ଡ
ଚେର୍ନେସ୍କି, ରସ୍କିନ୍, ଟଲଷ୍ଟୟ ପ୍ରମୁଖ। ଏମାନେ ବାସ୍ତବବାଦର ବିଭିନ୍ନ ବୈଶିଷ୍ଟ୍ୟକୁ ପ୍ରତିଷ୍ଠିତ କରିଥିଲେ। ଏମାନଙ୍କ ମଧ୍ୟରେ ମାର୍କ୍ସ ଥିଲେ ସର୍ବଶ୍ରେଷ୍ଠ। ମାର୍କ୍ସଙ୍କର ସାହିତ୍ୟ ଆଦର୍ଶ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିଲା। ଫ୍ରାନ୍ସର ଆଲୋଚକ ବିଉଭ୍ ସାହିତ୍ୟ ଆଲୋଚନା କ୍ଷେତ୍ରରେ ସୂକ୍ଷ୍ମ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ପରିଚୟ ମଧ୍ୟ ଦେଇଥିଲେ। ତାଙ୍କ ମତରେ କୌଣସି ସାହିତ୍ୟ କୃତିର ସମୀକ୍ଷାତ୍ମକ ଆଲୋଚନା ନିମିତ୍ତ ପ୍ରଥମେ ସ୍ରଷ୍ଟାର ଜୀବନ ଓ ବ୍ୟକ୍ତିତ୍ୱ ଅଧ୍ୟୟନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଟେନ୍ଙ୍କ ମତ ସାମାନ୍ୟ ଭିନ୍ନ ଥିଲା। ସେ କହୁଥିଲେ ସୃଷ୍ଟିକୁ ଆଲୋଚନା କରିବାକୁ ହେଲେ ତା'ର ଜାତିଗତ, ସାମାଜିକ ଓ ସାଂସ୍କୃତିକ ପୃଷ୍ଠଭୂମି ସମ୍ପର୍କରେ ଦୃଷ୍ଟି ଦେବାକୁ ପଡ଼େ। ମାଥ୍ୟୁ ଆର୍ନୋଲ୍ଡ ଉଭୟ କବି ଓ ସମୀକ୍ଷକ ଭାବେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲେ। କବିତାରେ ନୀତି ଓ ଆଦର୍ଶ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ ମାଥ୍ୟୁ ଆର୍ନୋଲ୍ଡ। ତାଙ୍କ ଦୃଷ୍ଟିରେ କବିତା ହେଉଛି ଜୀବନର ବ୍ୟାଖ୍ୟା। କିନ୍ତୁ କବିତା ସମ୍ପର୍କରେ ସମୀକ୍ଷକ ଯେତେବେଳେ ସମୀକ୍ଷା କରେ ସେ ସମୟରେ ତା'ର ଏକ ଗୁରୁ ଦାୟିତ୍ୱ ରହିଛି। ଆଉ ସେ ଦାୟିତ୍ୱଟି ହେଉଛି ସାହିତ୍ୟ କୃତିର ଅଧ୍ୟୟନ ଓ ସମୀକ୍ଷା କ୍ଷେତ୍ରରେ ବିଶ୍ୱର ଅନ୍ୟାନ୍ୟ ସାହିତ୍ୟ କୃତିର ଗଭୀର ଅଧ୍ୟୟନ କରି ଏହାର ବିବିଧ ଦିଗ ସମ୍ପର୍କରେ ଦୃଷ୍ଟି ଦେବା। ରସ୍କିନ୍ କଳା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। କଳା ହିଁ ସମାଜ ଜୀବନରେ ନୂତନ ସମ୍ଭାବନା ଓ ଉନ୍ମାଦନା ସୃଷ୍ଟି କରେ। ନୀତି ଓ ଆଦର୍ଶର ପ୍ରଚାରକ ସାଜିଥାଏ। ସୁନ୍ଦର ଶ୍ରେଷ୍ଠ କଳା କଦାପି ଅନୈତିକତାକୁ ପ୍ରଶ୍ରୟ ଦିଏ ନାହିଁ। କଳା ଓ ସାହିତ୍ୟର ଚିନ୍ତକ ଭାବରେ ଟଲଷ୍ଟୟ, ବେଲେନ୍ସ୍କି, ଚେର୍ନେସ୍କି, ଦୋବଲ୍ୟୁଭେଭ୍ ଏମାନଙ୍କର ନାମ ସଦାସର୍ବଦା ସ୍ମରଣଯୋଗ୍ୟ ହୋଇଥାଏ। ଉନ୍ନତ କଳାର ସଂଜ୍ଞା ନିରୂପଣ କରିବାକୁ ଯାଇ ଟଲଷ୍ଟୟ ମଧ୍ୟ କହିଥିଲେ, କଳା ଭାବ ବିନିମୟର ପ୍ରକୃଷ୍ଟ ମାଧ୍ୟମ। ଶବ୍ଦ ଯେମିତି ମନୁଷ୍ୟର ଭାବ ପ୍ରକାଶକ ହୁଏ, କଳା ମଧ୍ୟ ମନୁଷ୍ୟର ଅନୁଭବର ସେମିତି ପ୍ରକାଶକ। ଟଲଷ୍ଟୟଙ୍କ ମତ ଥିଲା, କଳା ସର୍ବଦା ଜୀବନଧର୍ମୀ ହେବା ଉଚିତ। ହିଂସାକୁ ପରିହାର କରି ଧର୍ମ ଓ ବିଜ୍ଞାନ ସହିତ ସମ୍ପୃକ୍ତ ହୋଇ ମାନବ ସମାଜକୁ ନୂତନ ମାର୍ଗଦର୍ଶନ କରିବା ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବାସ୍ତବବାଦୀ ସାହିତ୍ୟର ଅନ୍ୟତମ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ବେଲିନେସ୍କି। ବେଲିନେସ୍କି ମାର୍କ୍ସ ଓ ଏଙ୍ଗେଲ୍ସଙ୍କର ସମସାମୟିକ ଥିଲେ। ପ୍ରଥମେ ସେ ହେଗେଲଙ୍କର ବାସ୍ତବବାଦୀ ଦର୍ଶନର ଅନୁଗାମୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ଥିବା ଦୋଷ ତ୍ରୁଟିକୁ ଅନୁଭବ କରି ସେ ଏହି ସିଦ୍ଧାନ୍ତରୁ ଦୂରେଇ ଗଲେ। ଏ ସମୟରେ ଆଉ ଜଣେ ରୁଷୀୟ କଳା ଚିନ୍ତକ ତାଙ୍କ ମତ ମଧ୍ୟ ପ୍ରସିଦ୍ଧ ଲାଭ କରିଥିଲା। ସେ ହେଉଛନ୍ତି ଏନ୍.ଜି. ଚେର୍ନେସ୍କି। କଳା ସାହିତ୍ୟ ସହିତ ଅର୍ଥଶାସ୍ତ୍ର ଓ ଦର୍ଶନ କ୍ଷେତ୍ରରେ ସେ ଗଭୀର ଜ୍ଞାନର ଅଧିକାରୀ ଥିଲେ। ସେ ଅର୍ଥଶାସ୍ତ୍ରର ରୂପରେଖ ନାମକ ଏକ ଦୀର୍ଘ ପ୍ରବନ୍ଧ ରଚନା କରିଥିଲେ। ଏଥିରେ ବୁର୍ଜୁଆମାନଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେ ବୁର୍ଜୁଆ ପଲିଟିକାଲ ଇକୋନୋମିରେ ଦେବାଳିଆପଣ ଯେଉଁ ପ୍ରକାର ସୃଷ୍ଟି କରିଦେଇଛନ୍ତି ତାହା ତାଙ୍କୁ ଜଣେ ପ୍ରଖର ବୁଦ୍ଧିସମ୍ପନ୍ନ ବିଚାରକ ରୂପେ ପ୍ରମାଣିତ କରିଥାଏ। ସେହିପରି ଲେନିନ୍ଙ୍କ ଦୃଷ୍ଟିରେ ସେ ଜଣେ ମହାନ ବାସ୍ତବବାଦୀ ଚିନ୍ତାନାୟକ ଥିଲେ। ଜାର୍ ଶାସନ ଦ୍ୱାରା ଅତ୍ୟାଚାରିତ ହୋଇ ସେ ଜେଲ୍ ଦଣ୍ଡ ମଧ୍ୟ ଭୋଗିଥିଲେ। କଳା ସାହିତ୍ୟକୁ ନେଇ ଚେର୍ନେଭସ୍କି ଯେଉଁ ଗଭୀର ସୂକ୍ଷ୍ମ ଆଲୋଚନା କରିଥିଲେ, ଡୋବ୍ରୋଲ୍ୟୁବୋଭଙ୍କ ରଚନାରେ କିନ୍ତୁ ତାହା ପାଇବା ନାହିଁ। ତାଙ୍କର ଯୁକ୍ତି ଥିଲା, କଳା ଓ ସାହିତ୍ୟ କ୍ଷମତା କୈନ୍ଦ୍ରିକ ହେବା ଉଚିତ ନୁହେଁ। ଶାସନ ଓ କ୍ଷମତା ଠାରୁ ଏସବୁ ନିରାପଦ ଦୂରତା ରକ୍ଷା କରିବା ଉଚିତ। ପ୍ରକୃତ କଳାକାର ମାନବ ଜୀବନ ଉପରେ ଗୁରୁତ୍ୱାରୋପ କରେ। ଏହି ବାସ୍ତବବାଦୀ ଚିନ୍ତାନାୟକମାନେ ବାସ୍ତବ ଜୀବନ ଉପରେ ଗୁରୁତ୍ୱ ଦେଉଥିଲେ। ମାନବୀୟ ମୂଲ୍ୟବୋଧର ପ୍ରତିଷ୍ଠା ଥିଲା ଏମାନଙ୍କର ଚରମ ଲକ୍ଷ୍ୟ। ଏମାନଙ୍କ ଚିନ୍ତାଦର୍ଶ ହିଁ ପରବର୍ତ୍ତୀ ସମୟରେ ମାର୍କ୍ସବାଦୀ ସାହିତ୍ୟର ପରିପ୍ରକାଶ ପାଇଁ ପଥ ଉନ୍ମୁକ୍ତ କରିଥିଲା। ତେଣୁ ଏହି ବାସ୍ତବବାଦର ସଂଜ୍ଞା ଏବଂ ସ୍ୱରୂପକୁ ଉଦ୍ଘାଟନ କରିବାକୁ ଯାଇ ପ୍ରଥମେ ଜି ଗ୍ରାଣ୍ଟ ମତ ଦେଇଥିଲେ, ବାସ୍ତବବାଦ ବାସ୍ତବ ଜୀବନର କଳା ଓ ସାହିତ୍ୟରେ ରୂପ ପାଇଥାଏ। ଯାହା କୁତ୍ସିତ, କଦର୍ଯ୍ୟ ଓ ଯନ୍ତ୍ରଣାଦାୟକ ସେସବୁକୁ ବାସ୍ତବବାଦୀ ସ୍ରଷ୍ଟା ପରିତ୍ୟାଗ କରିଥାଏ। ସେହିପରି ଇମିଲି ଜୋଲାଙ୍କ ମତରେ
ବାସ୍ତବ ଚିତ୍ର ଏକ ସ୍ୱଚ୍ଛ ସମତଳ କାଚ ଗ୍ଲାସ୍ ସହ ତୁଳନୀୟ, ଯେଉଁଥିରେ ଘଟଣାର ଚିତ୍ର ଅତି ସହଜରେ ପ୍ରତିଫଳିତ ହୋଇଥାଏ। ଯେତେ ଅପ୍ରିୟ ହେଲେ ମଧ୍ୟ ବାସ୍ତବ ସତ୍ୟକୁ ପ୍ରକାଶ କରି ସମୟ ସ୍ରୋତରେ ସ୍ପଷ୍ଟ ପଦଚିହ୍ନ ଆଙ୍କି ହୋଇଯାଏ। ଏଚ୍ ଲାଭିନ୍ଙ୍କ ମତରେ ଜୀବନର ସମସ୍ତ ଘଟଣାବଳୀକୁ ନିଷ୍ଠା ଓ ସହୃଦୟତାର ସହ ପ୍ରକାଶ କରିବା ସହ ପ୍ରାକୃତିକ ବିଭାବର ଚିତ୍ରାୟନ ବାସ୍ତବବାଦର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ସେହିପରି ଏଫ୍.ଡବ୍ଲ୍ୟୁ.ଜେ. ହେମିଙ୍ଗସଙ୍କ ମତରେ ବାସ୍ତବବାଦୀ ସ୍ରଷ୍ଟା ସମସାମୟିକ ସମାଜ ଜୀବନ ଓ ପାରିପାର୍ଶ୍ୱିକ ପରିବେଶ ମଧ୍ୟରୁ ଉପାଦାନ ସଂଗ୍ରହ କରେ। ବିଶ୍ୱମାନବର ପରିମଣ୍ଡଳ ଓ ସର୍ବସାଧାରଣଙ୍କ ରାଜରାସ୍ତା ଏହା ବିଚରଣ ଭୂମି ଅଟେ। ସେହିପରି ଚିନ୍ତାନାୟକ ୟୁରି ବୋରେଭଙ୍କ ମତ ଥିଲା ଯେ ବାସ୍ତବବାଦ ଏକ ଚିରନ୍ତନ ସାର୍ବକାଳିକ କଥା ଓ ଉଚ୍ଚକୋଟୀର କଳା ସର୍ବଦା ବାସ୍ତବବାଦର ଅପେକ୍ଷା ରଖେ। ଉପରୋକ୍ତ ସଂଜ୍ଞା ଆଉ ପୃଷ୍ଠଭୂମିରୁ ବାସ୍ତବବାଦ ସମ୍ପର୍କରେ ଧାରଣା ସ୍ପଷ୍ଟ ହୁଏ ଯେ ବାସ୍ତବବାଦ କ'ଣ ନା ଏହା ସମସାମୟିକ ଘଟଣାର ରୂପାୟନ ଉପରେ ଗୁରୁତ୍ୱ ଦେଇଥାଏ। ବାସ୍ତବବାଦର ବିଷୟବସ୍ତୁ ଯାହା ହେଉନା କାହିଁକି ବ୍ୟକ୍ତି ଚରିତ୍ର ତଥା ସ୍ଥାନର ବର୍ଣ୍ଣନା ଉପରେ ଏହା ପ୍ରାଧାନ୍ୟ ଆରୋପ କରିଥାଏ। ସେପରି ବାସ୍ତବବାଦୀମାନେ ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା ସହିତ ଲୋକୋକ୍ତି ସାଧାରଣ ଭାଷା ପ୍ରୟୋଗକୁ ଏମାନେ ପସନ୍ଦ କରନ୍ତି। ସାମାଜିକ ବିଜ୍ଞାନ ଓ ବିଜ୍ଞାନ ଆଧାରିତ ଶବ୍ଦ ଉପରେ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ଆଲୋଚନା କରିବା କିପରି ଓଡ଼ିଆ କବିତାରେ ଏହି ବାସ୍ତବବାଦର ପ୍ରୟୋଗ ହୋଇଛି। ଊନବିଂଶ ଶତାବ୍ଦୀରେ ରୋମାଣ୍ଟିସିଜିମର ପ୍ରତିବାଦ ସ୍ୱରୂପ ପ୍ରତିକ୍ରିୟାରୁ ସୃଷ୍ଟ ହୋଇଥିବା ଏହି ବାସ୍ତବବାଦ ବିଂଶ ଶତାବ୍ଦୀରେ ସମଗ୍ର ବିଶ୍ୱ ସାହିତ୍ୟକୁ ପ୍ରଭାବିତ କଲା। ଏହା ମଧ୍ୟ ଓଡ଼ିଆ ସାହିତ୍ୟକୁ ପ୍ରଭାବିତ କରିଛି। ଯେମିତିକି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଭାଷାରେ ଏହି ବାସ୍ତବବାଦ ଫୁଟି ଉଠିଛି। ଯେପରିକି ସାହିତ୍ୟ ନୁହେଁ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ, ଜାତିକୁ ଦେବ ସେ ମୁକ୍ତି ତେବେ ଯାଇ ଚରମତା ମୂଲ, ଜୀବନର ମହରଣେ ବିପ୍ଳବର ଜୟ, ବେଦୀ ପରେ ସାହିତ୍ୟର ଅଭିଷେକ। ଏଇଭଳି କଥା ସ୍ଫୁଲିଙ୍ଗର କବି ଆଜି କାହିଁରେ, ଯାହାକି ପାଣ୍ଡୁଲିପିର ଏକ ଅଂଶ। ଏଥିରେ କବି ସଚ୍ଚିଦାନନ୍ଦ ରାଉତରାୟ ବାସ୍ତବବାଦ ସମ୍ପର୍କରେ ମତ ରଖିଛନ୍ତି। ସେପରି ରାଜଜେମା, ଯାହାକି ପାଣ୍ଡୁଲିପିର ଆଉ ଗୋଟିଏ କବିତା, ସେଥିରେ ଲେଖିଛନ୍ତି ଯାହା ସତ୍ୟ ତାହା କବିତା, ମଣିଷର ଜୀବନ ବୋଧର ଛବିତା। ତେଣୁ ଏଭଳି ଭାବେ ବାସ୍ତବବାଦ ବିଷୟରେ ନିଜର ମତ ରଖିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ସେହିପରି କବି ଅନନ୍ତ ପଟ୍ଟନାୟକ ଶାନ୍ତି ଶିଖାର ଆରେ ମହାଗଣକ ସେଥିରେ ମଧ୍ୟ ଲେଖିଛନ୍ତି ଶାନ୍ତି ଆମ ତରୁଣ ସାଧନାରେ ସୃଜନର ବିଳାସ, ବୃଦ୍ଧ ମନେ ତାରୁଣ୍ୟର ଦୋତନା, ଶାନ୍ତି ଆମ ଶ୍ୱେତ ମଲ୍ଲୀ ଶୋଣିତ ଆଶା ପଳାଶ, ସୀମାହୀନ ଜୀବନର ନବ ନବ ଚେତନା। ତେଣୁ ସମସାମୟିକ କବି ମନମୋହନ ମିଶ୍ର, ରଘୁନାଥ ଦାସ, ସୁନନ୍ଦ କର, ଅନନ୍ତ ପଟ୍ଟନାୟକ ସମସ୍ତେ ସାମାଜିକ ବାସ୍ତବତାର ସ୍ରୋତରୁ ନିଜକୁ ଦୂରେଇ ରଖିପାରି ନାହାନ୍ତି। କବି ମନମୋହନଙ୍କର ବାସ୍ତବତାର ପରିଚୟ ମିଳେ ସେତିକି ବେଳେ ଯେତେବେଳେ କବି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏକଜୁଟ ହୋଇ ଶୋଷଣ ବିରୁଦ୍ଧରେ ସ୍ୱରୋତ୍ତୋଳନ କରନ୍ତି। ତେଣୁ ମନମୋହନ ମିଶ୍ରଙ୍କ କୋଟି କଣ୍ଠେ ତୃତୀୟ ସଙ୍ଗୀତ ଏହି କବିତାରେ ମଧ୍ୟ ରହିଛି ଏହି ବାସ୍ତବବାଦୀ ଚିନ୍ତା। ଯେପରିକି ଆସ ଭାଇ ହିନ୍ଦୁ ମୁସଲମାନ, ଆସ ମଜଦୁର ଲିଗ ଜବାନ, ମୁକତି ମିଳିଛି କାହିଁ ବିନା କୁର୍ବାନ, ବିନା ରକେତେ କି ବାନ୍ଧେ ଦ୍ରୌପଦୀ ଜୁଡ଼ା, ଗୋରା ପଲଟଣ ମାରୁଅଛି ମଉଜ, ତା ରକତେ ରଙ୍ଗା ତୋର ନିଶାଣ ଉଡ଼ା। ସେହିପରି କବି ରଘୁନାଥ ଦାସଙ୍କ ବାସ୍ତବତାର ପ୍ରମାଣ ମିଳେ ଅଗଷ୍ଟ 15, 1947 କବିତା, 1948, 1949 ଏହିସବୁ କବିତା, ଯାହାକି ବାସ୍ତବ ସାମାଜିକ ଧର୍ମୀ। ଗାନ୍ଧୀଙ୍କର ଆପ୍ରାଣ ଉଦ୍ୟମ ଏ ଦେଶବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଏ, କିନ୍ତୁ ଏ ଦେଶର ଜନସାଧାରଣଙ୍କର ମାନସିକତାରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ହତ୍ୟା, ଧର୍ଷଣ, ଲୁଣ୍ଠନ ବେଳକୁ ବେଳ ବଢ଼ି ଚାଲେ। ତେଣୁ ଜଣେ ସାର୍ଥକ ସମାଜ ସଚେତନ ସ୍ରଷ୍ଟା ଭାବେ କବି ରଘୁନାଥ ଏ ଦେଶର ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି ଏ ସଂଗ୍ରାମ ଅନ୍ତିମ ନୁହେଁ, ଆମକୁ ଆହୁରି ଆଗକୁ ଯିବାକୁ ଅଛି। ଆମ ଦେଶକୁ ଯାବତୀୟ ଅବ୍ୟବସ୍ଥା ମଧ୍ୟରୁ ମୁକୁଳାଇବାକୁ ପଡ଼ିବ। ଏଥିପାଇଁ ସଂଗ୍ରାମ ଏକାନ୍ତ ଆବଶ୍ୟକ। ତେଣୁ କବି ଦୃଢ଼ କଣ୍ଠରେ ଆହ୍ୱାନ କରିଛନ୍ତି ଯାତ୍ରୀ ସାବଧାନ,
ତୋର ଏଇ ଯାତ୍ରା ପଥେ ନୁହେଁ ଏ ଯେ ଅନ୍ତିମ ସୋପାନ। ସଂଗ୍ରାମ ତ ସରିନି ଏବେ ବି, ଏବେ ମଧ୍ୟ ଊର୍ଦ୍ଧ୍ୱେ ତୋର ଜନତାର ରକ୍ତ ମାଂସ ଲୋଭୀ ଗୃଧପଲ ଚକ୍ର ମାରି ଝାମ୍ପି ନିଏ ଶ୍ରମିକର ଆୟୁ। ଏବେ ମଧ୍ୟ ଭାତ ଥାଳି ଭାଗ କରେ ମାଲିକ ଓ ସାହୁ। ଏଇଭଳି ଲେଖିଛନ୍ତି ରଘୁନାଥ ଦାସ ଅଗଷ୍ଟ 15, 1947 କବିତାରେ। ତେଣୁ ବାସ୍ତବବାଦୀ କବିତା ସମସାମୟିକ ଉତ୍ତେଜନାର କେବଳ ଯେ ଉଚ୍ଚାରଣ ନୁହେଁ, ଏହା କାଳଜୟୀ। ସମାଜର ପ୍ରତ୍ୟେକ ସ୍ତରରେ ପରିବର୍ତ୍ତନ ପାଇଁ ଏହା ପ୍ରତିଶ୍ରୁତିବଦ୍ଧ। ଅଦ୍ୟାବଧି ବହୁସ୍ରଷ୍ଟା ଏପରି ବାସ୍ତବବାଦୀ କବିତା ରଚନା କରି ସ୍ୱକୀୟ ସୃଷ୍ଟିକୁ ସମୃଦ୍ଧ କରିଛନ୍ତି। ତେଣୁ ଇଏ ହେଉଛି ବାସ୍ତବବାଦୀ କବିତା, ଯେଉଁଥିରେ ରହିଛି ସମାଜର ବାସ୍ତବତା। କିନ୍ତୁ ଆଲୋଚନା କରୁଥିଲେ ଅସ୍ତିତ୍ୱବାଦୀ କବିତା, ଯେଉଁଥିରେ ରହିଥିଲା ଉଦ୍ଭଟତା, ଶୂନ୍ୟତାବୋଧ, ମୃତ୍ୟୁ ଚେତନା, ଏଇଭଳି କିଛି ଲକ୍ଷଣ। ତେଣୁ ଆଜିର ଆଲୋଚନା ଥିଲା MOD ପେପର 10 ବ୍ଲକ 1ର 4ର୍ଥ ଏକକ ଅସ୍ତିତ୍ୱବାଦ ଓ ବାସ୍ତବବାଦ। ଧନ୍ୟବାଦ।